ମୋର ପରିଚୟ ଦେ। Myself Shreyasi, I am from Khaira, Elmite, Baleswar. ତମ ଜୀବନର ଲକ୍ଷ୍ୟ କଣ ଅଛି? ମୋ ଜୀବନର ଲକ୍ଷ୍ୟ ରହିଛି କି ମୁଁ ଗୋଟେ RSME ଆଉ ଯୋଉଟା କି ମୁଁ UPSC କ୍ରାକ୍ କରିବାକୁ ଚାହୁଁଛି। ତମେ ୟୁପିଏସସି କ୍ରାକ୍ କଲେ ସୋସାଇଟି ପାଇଁ କଣ ପଦକ୍ଷେପ ନେବ? ମୁଁ UPSC କ୍ରାକ୍ କରିକି ଯୋଉଠିକି ରୁରାଲ ଏରିଆଜ ଏବେ ଅଛି ଯୋଉଠିକି ଲୋକମାନେ ବହୁତ ବିଲୋ ପଭର୍ଟି ଲାଇନ୍ ରହିଛନ୍ତି, ଯେମିତିକି ତାଙ୍କ ପାଖରେ ଭଲ ରୋଡ ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନି, ସେମାନେ ଖାଇବାକୁ ପାଉନାହାନ୍ତି, due to high expenses they also cannot afford good hospital services there. Due to this reason many people are dying. ମୁଁ ଏଇ ରିଜନ ପାଇଁ ଚାହୁଁଛି କି ମୁଁ ରୁରାଲ ଏରିଆଜକୁ ଡେଭଲପ କରିବାକୁ ଚାହିଁବି। ଯୋଉମାନେ ବିଲୋ ପଭର୍ଟି ଲାଇନ୍ ଅଛନ୍ତି ତାଙ୍କୁ କିଛି ସ୍ପେଶାଲ କାର୍ଡ କି କିଛି କରିକି ତାଙ୍କର ହେଲ୍ଥକୁ ଗୁଡ୍ ୱେକୁ ନବାକୁ ଚାହୁଁଛି। ଆଇନ ସେବା ପାଇଁ ତମେ ବର୍ତ୍ତମାନ କଣ କରୁଛ? ଆଇନ ସେବା ପାଇଁ ଫାଷ୍ଟ ତ ମୋ ଏଜରେ ମୁଁ ଟ୍ରାଏ କରୁଛି କେମିତି ଭଲ ଏସେ ଲେଖିପାରିବା, ଭଲ ଭୋକାଲ ଆସିପାରିବ, ଆମେ ଆଉ କେମିତି ଭଲସେ ସବୁ କରେଣ୍ଟ ଆଫେୟାର୍ସକୁ ଜାଣିପାରିବା, ଆଡିସନାଲ ନଲେଜ ଜାଣିପାରିବା। ସେଥିପାଇଁ ତ ମୁଁ ପ୍ରିଫର କଲି ଏଲମାଇଟ୍, ଯୋଉଠିକି କ୍ୟାରିୟର କାଉନସିଲିଂ କରାଯାଉଛି ଆଉ ସେଇଠି all the teachers are very highly talented and good educated. Among them Manasa leads all the students and all the teachers. Most of the time I wait for math class because the teacher of math is in good way how to grasp fundamental concept. That's why I prefer it. ଭଗବାନ ଉପରେ ଭରସା ବିଶ୍ୱାସ ଦେଖ ତମ ଲକ୍ଷ୍ୟ କରିବ। Heartfelt gratitude to my team. Thank you.